ବୋଇତାଳୁ ଶାଗ ଭଜା ଏକ ସ୍ୱାଦିଷ୍ଟ ଓ ପୌଷ୍ଟିକ ଓଡ଼ିଆ ଘରୋଇ ବ୍ୟଞ୍ଜନ ଅଟେ। ଏଥିରେ ଭିଟାମିନ୍ ଓ ଆଇରନ୍ ପ୍ରଚୁର ପରିମାଣରେ ରହିଥାଏ, ଯାହା ଶରୀର ପାଇଁ ଉପକାରୀ। ଏହା ଗରମ ଭାତ ସହିତ ଏହି ଶାଗ ଘଣ୍ଟା ଖାଇବାକୁ ବହୁତ ସ୍ୱାଦ ଲାଗେ। ଓଡ଼ିଆ ହାଣ୍ଡିଶାଳ ୱିଥ୍ ପ୍ରିୟା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏହି ରେସିପି ବନାଇବା ପାଇଁ ମୁଁ ବାଡ଼ିରୁ କିଛି ଫ୍ରେଶ୍ ବୋଇତାଳୁ ଶାଗ ଆଣିଛି। ବୋଇତାଳୁ ଶାଗ ଖାଇବାକୁ ଯେତେ ଟେଷ୍ଟି, ଦେଖିବାକୁ ବହୁତ ସୁନ୍ଦର ଅଟେ। ବୋଇତାଳୁ ଶାଗ ଏକ ପୌଷ୍ଟିକ ଆଉ ସ୍ୱାସ୍ଥ୍ୟକର ଶାଗ ଅଟେ। ଏହା ପିଲାଠୁ ବୁଢ଼ା ଆଉ ରୋଗୀ ସମସ୍ତେ ଏହାକୁ ଖାଇପାରିବେ। ଏହା ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହି ରେସିପି ବନାଇବା ପାଇଁ ମୁଁ ଏଠାରେ 2ଟି ପିଆଜ ନେଇଛି। ୟା ସହିତ ଭଲ ଫ୍ଲେଭର ଆଣିବା ପାଇଁ ମୁଁ 2 ମୁଣ୍ଡା ରସୁଣ ଆଡ଼୍ କରିଛି। ୟା ସହିତ କିଛି କଞ୍ଚା ଲଙ୍କା ବି ମଧ୍ୟ ଆଡ଼୍ କରିଛି। ଏଠାରେ ମୁଁ 150 ଗ୍ରାମର କିଛି ମୁଗ ଡାଲି ନେଇଛି। ମୁଗ ଡାଲି ଶରୀରକୁ ଶକ୍ତି ବୃଦ୍ଧି କରିବା ସହିତ ଭଲ ଫାଇବର ଆଉ ପ୍ରୋଟିନ୍ ବି ମଧ୍ୟ ଦେଇଥାଏ। ୟା ସହିତ କିଛି ବିରି ବଢ଼ି ବି ମଧ୍ୟ ଆଡ଼୍ କରିଛି। ବିରି ବଢ଼ି ଶାଗରେ ପକାଇବା ଦ୍ୱାରା ଶାଗରେ ଭଲ ଫ୍ଲେଭର ଆସିଥାଏ। ପୁଣି ଥରେ ମୁଁ କହୁଛି କ'ଣ କ'ଣ ନେଇଛି। ବିରି ବଢ଼ି, ମୁଗ ଡାଲି, 2 ମୁଣ୍ଡା ରସୁଣ, 2ଟି ପିଆଜ ଆଉ କିଛି କଞ୍ଚା ଲଙ୍କା। ଏହି ରେସିପି ବନାଇବା ପାଇଁ ଆମେ ଗ୍ୟାସ୍କୁ ଅନ୍ କରିବା। ଗୋଟିଏ କଢ଼େଇ ନେଇ ଗ୍ୟାସ୍ ଉପରେ ବସାଇବା। ଯେତେବେଳେ କଢ଼େଇଟି ଗରମ ହୋଇଯିବ, ସେଥିରେ ରଖିଥିବା ବିରି ବଢ଼ିକୁ ଆଡ଼୍ କରିବା। ବିରି ବଢ଼ି ପକାଇବା ପରେ ଚାମଚ ତେଲ ନେଇ ତା ଉପରେ ସ୍ପ୍ରେଡ୍ କରିବା। ଫେର ଏହାକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏହି ସେମ୍ କଢ଼ାଇରେ ରଖିଥିବା ମୁଗ ଡାଲିକୁ ନେବା। ମୁଗ ଡାଲିକୁ ହାଲକା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବା। କିଛି ସମୟ ପରେ ସ୍ମେଲ୍ ଆସିଯିବ। ଆପଣମାନେ ଜାଣିବେ ମୁଗ ଡାଲି ଭାଜି ହୋଇଯାଇଛି। ଅନ୍ୟ ଏକ ପାତ୍ରକୁ ମୁଗ ଡାଲିକୁ କାଢ଼ିଦେବେ। ମୁଗ ଡାଲି ଶାଗରେ ପକାଇବା ଦ୍ୱାରା ଶାଗର ଫ୍ଲେଭର ଭଲ ଆସିଥାଏ। ଏହା ସହିତ ଶରୀର ପାଇଁ ବି ମଧ୍ୟ ବହୁତ ଭଲ ହୋଇଥାଏ। ସେଇ ସେମ୍ ପ୍ୟାନ୍ରେ 2 କପ୍ ପାଣି ନେବା। ସେଇ ମୁଗ ଡାଲିକୁ ଆଡ଼୍ କରିବା। ଡାଲିର କଲର୍ ଆଣିବା ପାଇଁ ସେଥିରେ ଅଳ୍ପ ହଳଦୀ ଗୁଣ୍ଡକୁ ଆଡ଼୍ କରିବା ଏବଂ କିଛି ସ୍ଲାଇଡ୍ ଲୁଣ ଆମେ ପକାଇବା, ଯାହାଦ୍ୱାରା ଡାଲି ଆମର ଭଲ ଭାବରେ ସିଝିଯିବ। ୟା ପରେ ଆମେ ଢାଙ୍କୁଣୀରେ ଘୋଡ଼ାଇ ଦେବା। ଜାଇ ସିଝିବା ଭିତରେ ଧୋଇ ରଖିଥିବା ଶାଗକୁ ଆମେ ଛୋଟ ଛୋଟ ଆକାରରେ କାଟିଦେବା, ଯେପରି ଜାଇ ଆଉ ଶାଗ ଭଲ ଭାବରେ ଦୁହେଁ ମିଶିପାରିବେ। ଶାଗରୁ ବାହାରିଥିବା ନାଡ଼କୁ ବି ଆମେ ଛୋଟ ଛୋଟ ଆକାରରେ କାଟିଦେବା, ଯେଭଳି ଶାଗରେ ଭଲ ଭାବରେ ନାଡ଼ଗୁଡ଼ିକ ସିଝିପାରିବ। ଏହାପରେ ପିଆଜକୁ ଛୋଟ ଛୋଟ ଆକାରରେ କାଟିବା। ଧୋଇ ରଖିଥିବା କଞ୍ଚା ଲଙ୍କାକୁ ଛୋଟ ଛୋଟ ଆକାରରେ କାଟିବା। ରଖିଥିବା ରସୁଣକୁ ଛଡ଼ାଇ ରସୁଣକୁ ହାଲକା ଛେଚିବା, ଯେପରି ରସୁଣ ଅଧିକ ପେଷ୍ଟ ନ ହୋଇଯାଏ। ଶାଗ ରେସିପି ବନାଇବା ପାଇଁ ଏଥର ଆମ ସବୁ ସାମଗ୍ରୀ ଏଠାରେ ପ୍ରସ୍ତୁତ ଅଛି। ଚାଲନ୍ତୁ ବର୍ତ୍ତମାନ ଶାଗ ରେସିପି ବନାଇବା। ଢାଙ୍କୁଣୀ କାଢ଼ି ଦେଖିବା, ଆମର ଜାଇ ଏଥର ସିଝି ଯାଇଛି। ଏଥର ଜାଇ ସହିତ ଶାଗକୁ ଆମେ ଆଡ଼୍ କରିବା। ଶାଗ ଉପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଶାଗ ଆଉ ଜାଇକୁ ଭଲ ଭାବରେ ଘାଣ୍ଟି ଦେବା।
वर्तमान भाजी रखिथिबा बिरी बड़ी को सेथिरे ऐड करिबा। पुणी थरे एहाकु भल भाबरे घांटिबा। एहाकु भल भाबरे सिझिबा पई छाड़ी दबा। सागरे फुटणी देबा पई अन्य एक पैन गैस उपरे बसाइबा। सेथिरे 2 चमच सोरिष तेल देबा। 1 चमच सोरिष फुटाइबा। सोरिष फुटीगला परे काटी रखिथिबा कंचा लंका एवं पियाज को भाजिबा। भाजिबार किछि समय पर कुटी रखिथिबा रसुण को सेथिरे ऐड करी पुणी थरे भाजिबा। एई फुटाणी को आनी आमे सागरे ऐड करिबा। साग को भल भाबरे घांटी दबा। वर्तमान आमर साग घांट प्रस्तुत। सेई घांट को अन्य एक पात्र को काढ़ी आमे सर्व करिबा। मोर ए साग रेसिपी भिडियोटी आपण मानक केमिति लागिला कमेंट रे निहाती जणाइबा सहित लाइक शेयर सब्सक्राइब करिवे। पुणी देखा हेबा आउ गोटे नुआ रेसिपी सहित। से पर्यंत रहुची। बाय बाय। जय जगन्नाथ।